ଦେଖନ୍ତୁ, ମହିଳା ମୋର୍ଚ୍ଚା ଗୋଟେ କ୍ୟାମ୍ପେନ୍ ଆଜି ଲଞ୍ଚ କଲା। ମହିଳା ମୋର୍ଚ୍ଚାର ଜିଲ୍ଲା ଅଧ୍ୟକ୍ଷା ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ସାଧାରଣ ସମ୍ପାଦିକା ଯିଏ ନିମାପଡ଼ା ଗୋପର ଦାୟିତ୍ୱରେ ଅଛନ୍ତି, ଭଉଣୀ ମୀନଲତା ବି ଅଛନ୍ତି, ସମସ୍ତ ନିର୍ବାଚିତ ସରପଞ୍ଚ ନୋମିନି, ଜିଲ୍ଲା ପରିଷଦ ପ୍ରାର୍ଥୀ, ପାର୍ଟିର ତୃଣମୂଳ ସ୍ତରରେ ଦାୟିତ୍ୱ ନେଇଥିବା ମହିଳା ମୋର୍ଚ୍ଚାର ଭଉଣୀମାନେ ଆଜି ଏକଜୁଟ୍ ହୋଇ ଗୋଟେ କ୍ୟାମ୍ପେନ୍ ଲଞ୍ଚ କଲେ। ଏ କ୍ୟାମ୍ପେନ୍ର ନାଁ ହେଲା ମୁଁ ବି ପ୍ରଭାତୀ ଅପା। କ୍ୟାଣ୍ଡିଡ଼େଟ୍ ଭଳି ସବୁ ଭଉଣୀମାନେ ଗାଁ ଗଣ୍ଡାକୁ ଯିବେ, ଘର ଘରକୁ ଯିବେ। ଆସନ୍ତା ମେ 9 ତାରିଖରେ ନାମାଙ୍କନ ପତ୍ର ଭରିବାର ଅଛି, ତେଣୁ ସେ ନାମାଙ୍କନ ଦିନ ପାଇଁ ନିମନ୍ତ୍ରଣ କରିବା ପାଇଁ ଭଉଣୀମାନେ ଗାଁ ଗାଁକୁ ଯିବେ। ପ୍ରତି 62,000 ଘରେ ଆଗରୁ ମୋଦୀ ଗ୍ୟାରେଣ୍ଟି କାର୍ଡ଼ ଆମେ ଦେଇସାରିଛୁ, ଏବେ ଭଉଣୀମାନେ ଯାଇ ତାକୁ ଦ୍ୱିତୀୟବାର ଘରେ ଭେଟିବେ। ଇଏ ଘରକୁ ଘର ସମ୍ପର୍କ ଅଭିଯାନର ଦ୍ୱିତୀୟ କ୍ୟାମ୍ପେନ୍, ତେଣୁ ଇଏ ଆଜି ଏଠି ଲଞ୍ଚ ହୋଇଛି। ମୁଁ ଭାବୁଛି ନିଶ୍ଚିତ ଭାବେ ଭଉଣୀମାନଙ୍କ ସହଯୋଗରେ ମୁଁ ଯେଉଁ 17 ବର୍ଷ ଧରି ଜଣେ ମହିଳାଟେ ଏ ଅଞ୍ଚଳରେ କାମ କରୁଛି, ଭଉଣୀମାନେ ଏକଜୁଟ୍ ହୋଇଛନ୍ତି, ଏଥର ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ଭେଟିବେ ଏବଂ ଗୋଟିଏ ଥର ନିମାପଡ଼ାରେ ମହିଳା ବିଧାୟିକା କରିବା ପାଇଁ ସେମାନେ ଆହ୍ୱାନ ଦେବେ। ଏ ଆହ୍ୱାନ ଫଳବତୀ ହେଲେ ନିଶ୍ଚିତ ଦଳକୁ ଲାଭ ହେବ, ଭାରତୀୟ ଜନତା ପାର୍ଟି ଏଠୁ ବିଜୟୀ ହେବ, ମୁଁ ଆଶାବାଦୀ। ଏ ଯେଉଁ କେନ୍ଦ୍ର ସରକାରଙ୍କର ଆଜିର କାର୍ଯ୍ୟକ୍ରମରେ ଯେଉଁଭଳି ଭାବେ ମହିଳାମାନଙ୍କ ଉପରେ ପ୍ରଶିକ୍ଷଣ ଦିଆଗଲା, ମୋର ପୁରା ବିଶ୍ୱାସ ଯେ ସମସ୍ତେ ଏଇଠାରୁ ବୁଝିକିରି ଗଲେ ଯେ ଜଣେ ଜଣେ ଏ ନିମାପଡ଼ାରେ ନେତ୍ରୀମାନେ ହିଁ ପ୍ରଭାତୀ ହେବା। ଆମେ ବିପୁଳ ଭାବରେ ଏଥରକ ନିଶ୍ଚିନ୍ତ ଭୋଟ୍ କରିବୁ, ବିଜେଡ଼ିର ନିଶ୍ଚିନ୍ତ ପତନ ହେବ, ଏହା ମୋର ପୁରା ବିଶ୍ୱାସ ଆଉ ସବୁ ମହିଳାଙ୍କର ବିଶ୍ୱାସ। ଯେଉଁଭଳି ଭାବେ ସେମାନେ ଦୀର୍ଘ 25 ବର୍ଷ ହେଲାଣି ଠକି ଠକିକିରି ଅଛନ୍ତି, ମହିଳାମାନେ ବୁଝିସାରିଲେଣି ଆଉ ତାଙ୍କ କଥାରେ ଭାସିଯିବେନି। ଆମର ଯେଉଁ 9 ତାରିଖରେ ନୋମିନେସନ୍ ଦାଖଲ ଅଛି, ଆମେ ଚେଷ୍ଟା କରୁଛୁ ବିପୁଳ ସଂଖ୍ୟାରେ ମହିଳାମାନେ ଯାଇକିରି ସେ ନୋମିନେସନ୍ରେ ଅପାଙ୍କ ସାଙ୍ଗରେ ଯୋଗଦେବେ। ଆଉ ନିମାପଡ଼ାର ଅଧିବାସୀଙ୍କ ମହିଳାମାନଙ୍କୁ ମୋର ଅନୁରୋଧ, ଏଇ ଏଥରକ ଯେପରି ଭାବେ ପ୍ରଭାତୀ ଅପାଙ୍କୁ ବିଜୟୀ କରିବେ ବୋଲି ମୋର ପୁରା ବିଶ୍ୱାସ। ଜନସାଧାରଣ ଜାଣିସାରିଲେଣି ବିଜେଡ଼ିର ଯେଉଁ ଭାବେ ଗୃହଯୁଦ୍ଧ ଚାଲିଛି, ପ୍ରତି ମାନେ ସାରା ଓଡ଼ିଶାରେ ବି ଜାଣିସାରିଲେଣି, ଖାଲି ଯେ ନିମାପଡ଼ାରେ ଅଛି ତା ନୁହେଁ, ସାରା ଓଡ଼ିଶାରେ ତାଙ୍କର କନ୍ଦଳ ଚାଲିଛି। ମୁଁ ତ ଦେଖୁଛି ପୁରୀ ସହରରେ ବର୍ତ୍ତମାନ ବିଜେଡ଼ିରେ ଆଉ ସଂଖ୍ୟା କମି ଆସିଲାଣି, ଧୀରେ ଧୀରେ ବିଜେଡ଼ିର ବହୁ ମାନେ ଅଭିନେତା ନେତା ଆସିକି ବିଜେପିରେ ଯୋଗ ଦେଲେଣି। ଏଥରକ ନିଶ୍ଚିନ୍ତ ସାରା ଓଡ଼ିଶାରେ ମୋଦି ସରକାରଙ୍କର ବିଜୟ ହେବ ଆଉ ନିମାପଡ଼ାରେ ନିଶ୍ଚିନ୍ତ ହେବ, ଏ ମୋର ପୁରା ବିଶ୍ୱାସ। ନିଶ୍ଚିନ୍ତ ହେବ ଆଜ୍ଞା, ନିଶ୍ଚିନ୍ତ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।